ଗୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ାରେ ବସ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ବାପା ମାଆଙ୍କ ସମେତ ଝିଅର ମୃତ୍ୟୁ ହୋଇଛି। କେ ଗାଁରୁ କେସିଙ୍ଗା ଅଭିମୁଖେ ଯାଉଥିବା ଜୟ ଜଗନ୍ନାଥ ବସ୍ ଡୁଙ୍ଗୁରିଗୁଡ଼ା ନିକଟରେ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ବାଇକ୍ ଚାଳକ ଓ ବାଇକ୍ରେ ବସିଥିବା ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାଇକ୍ରେ ବସିଥିବା ଅନ୍ୟ ଜଣେ ଛୋଟ ଝିଅ ଗୁରୁତର ଆହତ ହୋଇଥିଲେ। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଧର୍ମଗଡ଼ ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ଗୋଲାମୁଣ୍ଡା ପୋଲିସ ପହଞ୍ଚି ତନାଘନା କରୁଛି। ମୃତକମାନେ ସ୍ୱାମୀ ସ୍ତ୍ରୀ ଓ ତାଙ୍କ ଝିଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ତୁରେଛଡ଼ା ଗାଁର କୃଷ୍ଣଚନ୍ଦ୍ର ବାଗ, ସୁକେଶୀ ବାଗ ଓ ତାଙ୍କ ଝିଅ ସୁପ୍ରିୟା ବାଗଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଗୋଲାମୁଣ୍ଡା ଠାକୁରାଣୀ ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧରେ କଳାହାଣ୍ଡି ଜିଲ୍ଲା କଂଗ୍ରେସର ନେତାମାନେ ସାମିଲ ହୋଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଧର୍ମଗଡ଼ ସିନାପାଲି କେ ଗାଁ ମୁଖ୍ୟ ରାସ୍ତାରେ ଯାତାୟତ ଠପ୍ ଅଛି। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଓ ଆଇଆଇସି ଉପସ୍ଥିତ ଅଛନ୍ତି। ସେ ଝିଅ ଯେନ୍ତା ରହିପାରବା ବେଲେ ବେଲେ ତାର ଶିକ୍ଷା ହଉ, ତାର ଯେନ୍ ଖୁସିରେ ରହିପାରବା ତାକେ ପଢ଼ାପଢ଼ି ସହଯୋଗ କରାଯାଉ, ଏବଂ ସେ ଝିଅ ଏବେ ଯେ ବଞ୍ଚିଛେ ତାକେ 10 ଲକ୍ଷ ଟଙ୍କା ସହଯୋଗ ଦିଆଯାଉ। ଆଉ ରେଡ଼କ୍ରସ୍ରୁ ଯେନ୍ଟା କହୁଛନ୍, ରେଡ଼କ୍ରସ୍ରୁ ଦିଆଯାଉ, NFDS ଦିଆଯାଉ, ଏଇଟା ଆମର ଦାବି। ଆଉ ଯେପର୍ଯ୍ୟନ୍ତ ଏଇଟା ପୂରଣ ନାଇଁ ହେବା ଆମେ ଅନିର୍ଦ୍ଦିଷ୍ଟ କାଲ ଯାଏ ବସିବା। ମୃତ ପରିବାରକେ ତୁରନ୍ତ 10 ଲକ୍ଷ ଟଙ୍କା କ୍ଷୟକ୍ଷତି ହିସାବରେ ଦିଆଯିବ। ଆଉ ଦ୍ୱିତୀୟ ନମ୍ବର କଥା ହେଲା, ସେମାନେ ଯେହେତୁ ଗୋଟେ ଗରିବ ପରିବାର, ତାଙ୍କେ ଗୋଟେ ଇନ୍ଦିରାବାସ ଘର ଯୋଗାଇ ଦିଆଯିବ। ସରକାର ତରଫରୁ ରେଡ଼କ୍ରସ୍ରୁ କିଛି ପଇସା ଦିଆଯିବ, NFDS କିଛି ପଇସା ଦିଆଯିବ। ଆର୍ ମୁଖ୍ୟ ଆମର ଯେନ୍ ଡିମାଣ୍ଡଟା ହେଲା, ଆଜି ଯେନ୍ 8 ବର୍ଷର ଗୋଟେ ଝିଅ ଅଛେ ତାଙ୍କର ଜୀବିତ ଅବସ୍ଥାରେ, ତାର ଭରଣ ପୋଷଣ କେନ୍ତା କରି ସରକାର କରିପାରବା, ଆଉ ପାଠଶାଠ ପଢ଼ି ପାରବେ, ଆଉ ତାକେ କେନ୍ତା କରି ଗୋଟେ ଭଲ ନାଗରିକ ହିସାବରେ ଗଢ଼ି ତୁଲିବେ, ସେ ସମ୍ପୂର୍ଣ୍ଣ ସେ ଦାୟିତ୍ୱଟା ସେମାନେ ନିଅନ୍ତି। ତେବେ ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ବସ୍ ଚାଳକଙ୍କର ଭୁଲ ରହିଛି କି? ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ବସ୍ଟି ସାମ୍ନାରୁ ଧକ୍କା ଦେଇଥିଲା ଆଉ ଭାରସାମ୍ୟ ହରିଛି ନିଶ୍ଚିତ ଭାବରେ, ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ପ୍ରତିକ୍ରିୟା ମିଳିଛି। ତ ନିଶ୍ଚିତ ଭାବରେ ୟାକୁ ନେଇ କଳାହାଣ୍ଡି ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଯେହେତୁ ଗୋଟେ ପରିବାରର ତିନି ଜଣ ଗୋଟିଏ ଥରକେ ତାଙ୍କର ପ୍ରାଣବାୟୁ ଛାଡ଼ି ଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଗୋଟିଏ ଆଉ ଗୋଟେ ଛୁଆ ରହିଛି, 13 ବର୍ଷର ଛୁଆ ରହିଛି, ଗୋଟେ ଝିଅ ରହିଛି ସେଠି ତାଙ୍କରେ, ସେ ଯୋଉଟା ଅନାଥ ହେଇଯାଇଛି। ସେଥିପାଇଁ ମାନେ ସେ ଅଞ୍ଚଳରେ ବର୍ତ୍ତମାନ ମାନେ ରାସ୍ତାର ବି ଚାଲିଛି, ଆଉ ଗୋଲାମୁଣ୍ଡା ମୁଖ୍ୟ ରାସ୍ତା ବର୍ତ୍ତମାନ ସୁଦ୍ଧା ଯେଉଁ ଚାପା ଉତ୍ତେଜନା ରହିଛି ବା ରାସ୍ତା ରୋକ ଜାରି ରହିଛି, ସେଥିରେ କୌଣସି ପ୍ରକାର ସମାଧାନର ବାଟ ଫିଟିଛି କି? ଏବଂ ବସ୍ ଡ୍ରାଇଭର କେଉଁଠି? ଦେଖନ୍ତୁ, ବସ୍ ଡ୍ରାଇଭର ମାନେ ବର୍ତ୍ତମାନ ସୁଦ୍ଧା କିଛି ମିଳିପାରିନି, ଘଟଣା ମାନେ ଫେରାର ଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ DSP ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗୋଲାମୁଣ୍ଡା ଥାନା ଅଧିକାରୀ ପହଞ୍ଚିଛନ୍ତି, ବୁଝାସୁଝା ଲୋକ କରୁନାହାନ୍ତି। କିନ୍ତୁ ତାଙ୍କର ଗୋଟେ ଡିମାଣ୍ଡ ରହିଛି ଯେ କ୍ଷତିପୂରଣ 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଯୋଉ ଝିଅ ରହିଛି ଅନାଥ ହେଇଯାଇଛି, ତାଙ୍କୁ କେମିତି ସରକାର ଗ୍ରହଣ କରନ୍ତୁ ଆଉ ସରକାର ତା ସବୁ ବ୍ୟବସ୍ଥା କରନ୍ତୁ। ଏଥିପାଇଁ କେବଳ କଂଗ୍ରେସ ନୁହଁ, କଂଗ୍ରେସ BJP ସର୍ବଦଳୀୟ ଦୁଃଖଦ ଘଟଣା, ରାଜନୈତିକ ସ୍ତରରୁ ଏହାକୁ ବିଚାର କରା ନ ଯାଉ। ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଯାଇଛି ଦୁଃଖଦାୟକ ଇଏ, ଏବଂ ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି ତାର ଡ୍ରାଇଭରର ପତ୍ତା ମିଳୁନି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବସ୍ ଚାଳକର କ'ଣ ତ୍ରୁଟି ରହିଥିଲା, ଏ ତମାମ ଦିଗ ଭିତରେ କିନ୍ତୁ ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଯାଇଛି, ଗୋଟିଏ ଶିଶୁ ଅନାଥ ହୋଇଯାଉଛି, ଇଏ ଗୋଟିଏ ଦୁଃଖଦ ଖବର। ଅଂଶୁମାନ, ଏ ଖବର ଉପରେ ନଜର ରଖିଥାନ୍ତୁ, ଅନ୍ତତଃ ଯେଉଁ ଛୋଟ ଝିଅଟି ରହିଛି ତାକୁ କେମିତି ପ୍ରଶାସନିକ ସହଯୋଗ ମିଳୁ ଏବଂ ତାର ଭବିଷ୍ୟତ କେମିତି ସୁସ୍ଥ ଓ ସ୍ଥିର ରହିପାରିବ ତାକୁ ଗୁରୁତ୍ୱ ଦେବାର ବର୍ତ୍ତମାନ ଆବଶ୍ୟକତା ଅଛି।